ବହୁଚର୍ଚ୍ଚିତ ନିମାପଡ଼ା ଏନ୍ଏସି ଅନାସ୍ଥା ନାଟକର ପରିସମାପ୍ତି ଘଟିଛି। କୌଣସି ରଣ କୌଶଳ ଏଥିରେ କାମ କରିନି। ଶେଷରେ ଗାଦି ରକ୍ଷା କରିଛନ୍ତି ଅଧ୍ୟକ୍ଷା ସସ୍ମିତା ସାହୁ। ଉପଜିଲ୍ଲାପାଳ ଗୋପୀନାଥ କୁଅଁରଙ୍କ ଅଧ୍ୟକ୍ଷତାରେ ଏନ୍ଏସି ସମ୍ମିଳନୀ କକ୍ଷରେ ଦିନ 11ଟା ସମୟରେ ଅନୁଷ୍ଠିତ ହୋଇଥିଲା ଅନାସ୍ଥା ଭୋଟ। ପରିଷଦର ଉପାଧ୍ୟକ୍ଷଙ୍କ ସମେତ 11 ଜଣ ସଭ୍ୟଙ୍କ ମଧ୍ୟରୁ 2 ଜଣ ଅନୁପସ୍ଥିତ, ଜଣେ ଭୋଟ ବର୍ଜନ, ଗୋଟେ ଭୋଟ ନାକଚ ହୋଇଥିବା ବେଳେ 7 ଜଣ ଅନାସ୍ଥା ସପକ୍ଷରେ ଭୋଟ ଦେଇଥିଲେ। ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ପାଇଁ 2/3 ଅର୍ଥାତ୍ 11 ଜଣରୁ 8 ଜଣଙ୍କ ଆବଶ୍ୟକ ଥିବା ବେଳେ ଅନାସ୍ଥା ସପକ୍ଷରେ 7 ଜଣ ଭୋଟ ଦେଇଥିଲେ। ପ୍ରକାଶ ଥାଉକି, ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ଆଗତ ପାଇଁ ଗତ 12 ତାରିଖ ପରିଷଦର 8 ଜଣ କାଉନସିଲର ଜିଲ୍ଲାପାଳଙ୍କୁ ଆବେଦନ କରିଥିଲେ ଏବଂ 20 ତାରିଖରେ ଭୋଟ କରାଯିବ ବୋଲି ଜିଲ୍ଲାପାଳ ବିଜ୍ଞପ୍ତି ଜାରି କରିଥିଲେ। ଅର୍ଥ ପ୍ରଲୋଭନ ଶିକାର ନ ହୋଇ କିମ୍ବା ମତ ପରିବର୍ତ୍ତନ ନ କରିବା ପାଇଁ 8 ଜଣ କାଉନସିଲର 4 ଦିନ ପୂର୍ବରୁ ଅଜ୍ଞାତ ସ୍ଥାନରେ ରହିଥିଲେ। ସକାଳ 10:30ରେ ସମସ୍ତେ ଏକତ୍ରିତ ହୋଇ ଶୋଭାଯାତ୍ରାରେ ଆସି ଏନ୍ଏସି ଅଫିସରେ ପହଞ୍ଚିଥିଲେ। ଠିକ୍ 11:05ରେ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ମାତ୍ର 25 ମିନିଟ ଭିତରେ ଫଳାଫଳ ଜଣାପଡ଼ିଯାଇଥିଲା। ସାତଟି ଭୋଟ ଅନାସ୍ଥା ସପକ୍ଷରେ ଏବଂ ଗୋଟିଏ ଭୋଟ ନାକଚ ହୋଇଛି ବୋଲି ଉପଜିଲ୍ଲାପାଳ ଜଣାଇଥିଲେ। ଏହା ଅନ୍ୟାୟ ବିରୁଦ୍ଧରେ ସତ୍ୟର ଜୟ ହୋଇଛି ବୋଲି ଅଧ୍ୟକ୍ଷା ସସ୍ମିତା ସାହୁ କହିଛନ୍ତି। ପୌରବାସୀ ଆମ ଉପରେ ଯେଉଁ ଆଶା ବିଶ୍ୱାସ ରଖିଛନ୍ତି, ଏନ୍ଏସିର ଯେଉଁ କାମ ସବୁ ଅଧୁରା ରହିଛି, ସେସବୁ ଆମେ ପୂରା କରିବୁ ବୋଲି ଅଧ୍ୟକ୍ଷଙ୍କ ପ୍ରତିନିଧି ଲୋକନାଥ ସାହୁ ଜଣାଇଛନ୍ତି। ଅଧ୍ୟକ୍ଷଙ୍କ ବିଜୟ ପରେ ଶତାଧିକ ବିଜେଡି କର୍ମୀ ଏନ୍ଏସି ଅଫିସ ନିକଟରେ ପହଞ୍ଚି ବିଭିନ୍ନ ସ୍ଲୋଗାନ ଦେଇ ବିରାଟ ଶୋଭାଯାତ୍ରାରେ ବଜାର ପରିକ୍ରମା କରିଥିଲେ। ନିର୍ଦ୍ଧାରିତ ସମୟ 11 ଘଟିକା ସମୟରେ ଆମର ମତଦାନ ପ୍ରକ୍ରିୟା ଆରମ୍ଭ ହେଲା। 8 ଜଣ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଚେୟାରମ୍ୟାନ୍ ମହୋଦୟ ବି ଉପସ୍ଥିତ ଥିଲେ। 8 ଜଣ ସଭ୍ୟ ସଭ୍ୟ ଥିଲେ। ଜଣଙ୍କ ପରେ ଜଣେ ନିଜେ ନିଜର ମତଦାନ ସାବ୍ୟସ୍ତ କଲେ ଏବଂ ସେ ମତଦାନ ସାବ୍ୟସ୍ତ କଲା ପରେ ଯେଉଁ ଆମେ କାଉଣ୍ଟିଂ ପ୍ରୋସେସ୍ ଦେଖିଲୁ, ତା ଭିତରେ 7 ଜଣ ସଦସ୍ୟ ଏବଂ ସଦସ୍ୟା ସପକ୍ଷରେ ଦେଇଛନ୍ତି, ଅନାସ୍ଥା ପ୍ରସ୍ତାବ ସପକ୍ଷରେ। ଜଣେ ସଦସ୍ୟ ବା ସଭ୍ୟ ସଭ୍ୟା ଉଭୟ ସପକ୍ଷ ଏବଂ ବିପକ୍ଷରେ ଦେଇଛନ୍ତି। ତେଣୁ ତା ଭୋଟଟାକି ଆମେ ନାକଚ କରୁ, ରିଜେକ୍ଟ କରୁ। ତେଣୁ ଆମେ 7 ଜଣ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଦେଇଛନ୍ତି ବୋଲି ଆମେ ସାର୍, କ'ଣ ସେସବୁ ଫଳାଫଳ କ'ଣ ରହିଛି? ଶୁଣନ୍ତୁ, ଆପଣ ଯେହେତୁ ମୁଁ କହିଲି ଯେ ଆପଣଙ୍କର ମତଦାନ ପ୍ରକ୍ରିୟା ସରିଲା ପରେ ତାର ଯେଉଁ ବିଧିବଦ୍ଧ ଘୋଷଣାନାମା ପାଇଁ ତାକୁ ସମୟ ଲାଗିବ। ତେଣୁ ସେ ସମୟ ସାପେକ୍ଷ ସରିଲା ପରେ, ବିଧିବଦ୍ଧ ଘୋଷଣା ପ୍ରୋସିଡ଼ିଂ ସରିଲା ପରେ ସେଟା ଆପଣ ଜାଣିପାରିବେ। ସାର୍, 7 ଜଣ ଆପଣଙ୍କର ସପକ୍ଷରେ, ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଛନ୍ତି। ଆଜି ସାର୍ ଜଣାପଡ଼ିବ ତ? ଆଜି ଜଣାପଡ଼ିବ ତ? ହଁ, ମୁଁ କହିଲି ନା ସପକ୍ଷରେ, ମାନେ ସରି, ସମୟ ସାପେକ୍ଷ। ତେଣୁ ସମୟ ସରିଲା ପରେ ଆପଣମାନେ ଜାଣିପାରିବେ। ଠିକ୍ ଅଛି। ସାର୍, କେତେ ପ୍ରତିଶତ ଦରକାର ମାନେ ଇଏ ପାଇଁ? 2/3, 2/3, 2/3 ଦରକାର। କାଉନସିଲର ଯେଉଁ 2/3 ଭୋଟ ସପକ୍ଷରେ ବିପକ୍ଷରେ ହେଲେ ହେବା କଥା। ଠିକ୍ ଅଛି।